ସାଙ୍ଗମାନେ ଆଜି କରିବା କଳା ଚଣାର ତରକାରୀ ବା ଚଣା ମସଲା, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ପ୍ରଥମେ କ'ଣ କରିବା ନା, ଭିଜା ହେଇଥିବା କଳା ଚଣା ଆଉ ତା ସହିତ ଟିକେ ଲୁଣ ହଳଦୀ ଦେଇକି ତାକୁ ପ୍ରେସରରେ ଭଲ ଭାବେ ସିଝାଇ ଦେବା 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ। ଲଙ୍କା ଗୁଣ୍ଡକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଘରେ ଏମିତି ଶୁଖିଲା ଲଙ୍କାକୁ ବ୍ୟବହାର କରନ୍ତୁ। ଆମର ଚଣା ସିଝି ଯାଇଛି, ଆଉ ସିଝିବା ପରେ ମୁଁ ପାଣି ସହିତ କିଛି ଚଣାକୁ ଅଲଗା କରିଦେଇଛି, ଆଉ ଏମିତି ଅଳ୍ପ କିଛି ଚଣାକୁ ପ୍ରେସରରେ ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା କରି ରଖିଥିବା ଚଣାକୁ ଏବେ ଆମେ ଗ୍ରାଇଣ୍ଡର ମଗରେ ଦେଇଦେବା, ଆଉ ତା ସହିତ ଯେଉଁ ଲଙ୍କା ସିଝାଇଥିଲି ତାକୁ ଦେଇଦେବା, ତା ସହିତ କିଛି ଅଦା ଆଉ ଗୋଟେ ଟମାଟୋ, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ବାଟିଦେବା। ଚିକଣ କରିକି ବାଟି ସାରିଲା ପରେ ଆମେ ଗ୍ୟାସରେ ବସାଇଦେବା ଗୋଟେ କଡ଼େଇରେ ଦେଇଦେବା ତେଲ ଆଉ ଫୁଟଣ, ତା ସହିତ ଟିକେ ତେଜପତ୍ର ଥିବା ମସଲାକୁ ଭଲ ଭାବେ ଦେଇକି କଷିଦେବା। ଆବଶ୍ୟକ ଅନୁସାରେ ଦେଇଦେବା ହଳଦୀ, ଆଉ ତା ସହିତ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଭଲ ଭାବେ ଆମେ ତାକୁ କଷିଦେବା। କଷା ମସଲା ଯେବେ ଶୁଖିଲା ଶୁଖିଲା ହେଇଯିବ ସେତିକିବେଳେ ଆମେ ଦେଇଦେବା ଚଣାକୁ। ତାକୁ ଟିକେ 5ରୁ 7 ମିନିଟ୍ କଷିଦେଲା ପରେ ଯଦି ଆପଣ ଝୋଳ ଦରକାର ହେଉଥାଏ ତାହେଲେ ଆମେ ଯେଉଁ ସିଝେଇକି ମଟର ରଖିଥିଲେ ପାଣି, ସେ ପାଣିକୁ ଦେଇଦେବା। ହେଲେ ଆଉ ଡେରି କାହିଁ କରୁଛନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ କଳା ଚଣାର ମସଲାକୁ ଏମିତି ବନେଇକି ଖାଆନ୍ତୁ। ଆଉ ହଁ, ତରକାରୀ ରେଡ଼ି ହେଇଗଲା ପରେ ଆପଣ ସେଥିରେ ଟିକେ ବଟର ଦେଇପାରିବେ କିମ୍ବା ଟିକେ ଦେଶୀ ଘିଅକୁ ଏମିତି ବୁଲେଇ ଦେଇପାରିବେ। ଘିଅ ଦେଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ।